ଡେଲି ଡେଲି ଦୁର୍ଘଟଣା ଆଉ ସବୁଦିନ ଅନେକ ଲୋକଙ୍କର ମୃତ୍ୟୁ। ଦୁଃଖ ଲାଗୁଛି ଏ ଖବର ଆପଣଙ୍କୁ ଦେବାକୁ, କିନ୍ତୁ ଆମେ ନିଜକୁ ଟିକେ ପ୍ରଶ୍ନ ବି କରିବା ଦରକାର, କାହିଁକି ଆଜିକାଲି ଏତେ ଆକ୍ସିଡେଣ୍ଟ ହେଉଛି? ଭୁଲ ଠିକ୍ର ବିଚାର ଅପେକ୍ଷା ବିଚାର ଏଇଆ କରିବା କଥା, କ'ଣ ରାସ୍ତା ଉପରେ ଗାଡ଼ି ଚଲାଇବା ଆମେ ଶିଖିଛନ୍ତି ତ? କ'ଣ ଆମେ ରାସ୍ତା ଉପରେ ଚାଲିକି ଯିବା ବି ଶିଖିଛନ୍ତି ତ? ଏଠି ଲୋକ ରାସ୍ତା ଉପରେ ମନ ଇଚ୍ଛା ଚାଲୁଛନ୍ତି, ମନ ଇଚ୍ଛା ରାସ୍ତା ପାର ହେଉଛନ୍ତି। ଏଠି ଫୁଟପାଥରେ କମ୍ ଲୋକ ଚାଲୁଛନ୍ତି ଆଉ ଗାଡ଼ି ବେଶୀ ଚାଲୁଛି। ଏଠି ହେଲମେଟ୍ ନ ପିନ୍ଧି, ସିଟ୍ ବେଲ୍ଟ ନ ପିନ୍ଧି ରଙ୍ଗ ରୁଟ୍ରେ ଡ୍ରାଇଭିଂକୁ ନେଇ ଲୋକମାନେ ବାହାଦୁରୀ ମାରୁଛନ୍ତି। ଆଉ ଏଠି ମଦ ପିଇ, ନିଶା ଖାଇ ଗାଡ଼ି ଚଳାଇବା ଯେମିତି ଗୋଟେ ଅଭ୍ୟାସ ହେଇଗଲାଣି। କିନ୍ତୁ ଏଥିରୁ ଆମକୁ କ'ଣ ମିଳୁଛି? କିଏ କ'ଣ ପାଉଛି ଲାଭ? ଏ ବାହାଦୁରୀ କାହା ପାଇଁ? ରଜରେ କାଲି ଆକ୍ସିଡେଣ୍ଟରେ 10 ଜୀବନ ଚାଲିଗଲା। କାହାକୁ କ'ଣ ମିଳିଲା? ଗୋଟେ ଭାଇ ଯିଏ ରଜ ଭାର ନେଇ ଭଉଣୀ ଘରକୁ ଯାଉଥିଲା, ସେ ସେଠି ପହଞ୍ଚିବା ଆଗରୁ ତା ଜୀବନ ଦୀପ ହିଁ ଲିଭିଗଲା। ପ୍ରଶ୍ନ ଆମକୁ ନିଜକୁ କରିବାକୁ ପଡ଼ିବ ନା ଏଥିପାଇଁ ପ୍ରକୃତି ଦାୟୀ ନା ସରକାର? ସରକାର ଏବଂ ବ୍ୟବସ୍ଥାକୁ ପ୍ରଶ୍ନ କରନ୍ତୁ, ମନା ନାହିଁ, କିନ୍ତୁ ନିଜକୁ ବି ତ ପ୍ରଶ୍ନ କରନ୍ତୁ। ରାସ୍ତାକୁ ବାହାରିଲେ କେମିତି ଚାଲିବାକୁ ହୁଏ, କେମିତି ଗାଡ଼ି ଚଳାଇବାକୁ ହୁଏ, ଆମେ ଜାଣନ୍ତି ତ? ଆମେ ଖାଲି ଡିଗ୍ରୀ ଧରି ନିଜକୁ ଶିକ୍ଷିତ କହୁଛନ୍ତି ନା ପ୍ରକୃତରେ ଆମେ ଶିକ୍ଷିତ? ଏ ପ୍ରଶ୍ନ ବି ନିଜକୁ ଥରେ କରନ୍ତୁ।